আজি ভ্যালেন্টাইন্স ডে মু নাচি ଯିବି ଆଜି ଭ୍ୟାଲେଣ୍ଟାଇନ୍ସ ଡେ ମୁଁ ଗଡ଼ି ଯିବି ଆଜି ଭ୍ୟାଲେଣ୍ଟାଇନ୍ସ ଡେ ମୋର ଠିଆ ମାନେ ମୁଁ ସକାଳୁ ଉଠିଗଲି ଆଜି ଭ୍ୟାଲେଣ୍ଟାଇନ୍ ଡେ ମୋ ମନ ଉଚ୍ଛନ ହେଲା ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଆରେ ବହୁତ କିଛି ଆପଣ ଦେଖ ମୋ ଟିକେ ଆରେ ବାବାଲିଆ ତୋର କ'ଣ ହେଇଛି କି ରେ ସକାଳୁ ସକାଳୁ ଦାସୀପକୁ କାମୁଡ଼ି ଦେଇଛି ନା କ'ଣ ମ ଏମିତି କ'ଣ ହଉଛୁ ମ ଆଚ୍ଛା ଆଚ୍ଛା ତୁ କ'ଣ ଜାଣିବୁ ଭ୍ୟାଲେଣ୍ଟାଇନ୍ସ ଡେର ମହତ୍ଵ ଆଉ ତୁ ମୋତେ ଏଇଟା କହ ଯେଉଁ ଗାଡ଼ି ଚାବିଟା ଥିଲା କୁଆଡ଼େ ଗଲା କାଡ଼େ ଆଉ ଯିବ ସେ କାଣ୍ଟାରେ ଲାଗିଥିବ ନାଇଁ ନାଇଁ ସେ କାଣ୍ଟାରେ ଲାଗିନଥିବ ସେ ଗାଡ଼ିରେ ହିଁ ଲାଗିଥିବ କାଲି ରାତିରୁ ସେଠି ଲାଗିଛି ଟିକେ ଦେଖିଦେ ଆଚ୍ଛା ବଢ଼ିଆ ହେଲା ଆଉ ସେ ସମୟ ମୋର ବଞ୍ଚିଯିବ ହଉ ଠିକ୍ ଅଛି ଭାଇ ଚାଲ ମୁଁ ରହିଲି ଆଉ ମୁଁ ଟିକେ ବାହାରକୁ ଯାଉଛି ଆଜି ଗାଡ଼ିଟା ପୁରା ଫୁଲ୍ ସ୍ପିଡ଼ରେ ପୁରା ଉଡ଼ି ନେଇକି ଯିବି ଆଜି ମାନେ ପୁରା ଆଉ ରହି ହେଉନି କିଛି ଆଉ ସହି ହେଉନି ମୁଁ ଯେ ଯିବି ତ ଆଉ ହଉ ଠିକ୍ ଅଛି ତୁ ଏଇଠି ଏକୁଟିଆ ବସିକି ଟିଭି ଦେଖିକି ଯାହା ଏକୁଟିଆରେ କରିବା ତ କରିଦେ ମୁଁ ଆସୁଛି ହେଲା ସନ୍ଧ୍ୟାରେ ଦେଖା ହବ ରାତିରେ ଆଚ୍ଛା କେନ ତମେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ମନେଇବ ନାଇଁ ହଉ ଠିକ୍ ଅଛି ତମେ ପଢ଼ିଲା ଆମେ ତମକୁ ପେଲି ଦେବୁ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ହ୍ୟାଲୋ ସାର୍ ନମସ୍କାର ହଁ ନମସ୍କାର କିଏ କହୁଛନ୍ତି କୁହନ୍ତୁ। ଓକେ ସାର୍ ମୁଁ ଜଣେ କ'ଣ କହୁଥିଲି ସାର୍ ଆପଣ ସେ ଗୋଟେ ପିଲାଟି ସାର୍ ଏଠି ବହୁତ ଜୋର ସାର୍ ଗାଡ଼ି ନେଇକି ପଳେଇଛି ସାର୍ ଆପଣ ତାକୁ ଟିକେ ପାଚାପଟୁ ଯାଇକି ଧରି ଦେଇକି ଆସନ୍ତୁ ସାର୍ ସେ ଟୋଟାଲି ଆବାଦ୍ର ପିଲାଟା ସାର୍ ବହୁତ ଡେଞ୍ଜର ପିଲାଟା ସାର୍ ଆପଣ ଟିକେ ଜଲ୍ଦି ଯାଇକି ତାକୁ ପାଚାପଟୁ ଜଲ୍ଦି ଧରି ଦିଅନ୍ତୁ। ଦେଖ ବାବୁ କ'ଣ କହୁଛ ତମେ ମୁଁ କିଛି ବୁଝିପାରୁନି ତମେ ଟିକେ ମୋତେ ଭଲସେ ବୁଝେଇକି କୁହ। ସାର୍ ଆପଣ ଏ କେନ କହୁଛନ୍ତି କହିଲେ ଆପଣ କହୁଛନ୍ତି ଖାଲି ଆପଣ ବୁଝେଇବି କି ସେ କେମିତି ବୁଝେଇ କହିବି ସେ ପିଲାଟା ଟୋଟାଲ ଭଲ ପିଲା ନୁହଁ ସେ ଏତେ ଅଭଦ୍ର ପିଲା ସାର୍ ତାର ଗତିବିଧି କିଛି ଠିକ୍ ନାହିଁ ସେ ଏତେ ଦୁଷ୍ଟ ପିଲାଟା ସେ ଏତେ ଜୋରେ ଗାଡ଼ିଟା ନେଇକି ଯାଇଛି ସାର୍ ମୁଁ ଆପଣଙ୍କୁ କହୁଛି ଆପଣ ଟିକେ ଯାଇକି ତାକୁ ପାଛପଟୁ ଯାଇକି ଧରି ଦିଅନ୍ତୁ କିନ୍ତୁ ସାର୍ ଆପଣ ମୋତେ ଖାଲି ବିସ୍ତାର ପୂର୍ଣ୍ଣକ ସବାଲ ପଚାରୁଛନ୍ତି ସାର୍ ଟିକେ ଜଲ୍ଦି ଯାଆନ୍ତୁ ନହେଲେ ସାର୍ କିଛି ବି ହେଇପାରେ ସାର୍ ଟିକେ ଜଲ୍ଦି ଦୟାକରି ପାଛପଟୁ ତାକୁ ଧରନ୍ତୁ। ନାଇଁ ହଉ ଠିକ୍ ଅଛି ଆମେ ତାକୁ ପାଛପଟୁ ଧରିବାକୁ ଚେଷ୍ଟା କରୁଛୁ ବହୁତ ଅଭଦ୍ର ପିଲାଟା ସେ ଆପଣ ଜଲ୍ଦି ଯାଆନ୍ତୁ ସାର୍ ସେ ଓଲୁଅ ଖାଇକି ଯାଇଛି ସାର୍ ବହୁତ ସ୍ପିଡ଼ରେ ପାଲଉଥିବ ସାର୍ ସେ ଟିକେ ଜଲ୍ଦି ଯାଇକି ତାକୁ ଧରି ଦିଅନ୍ତୁ ସାର୍ ବହୁତ ଖରାପ ପିଲାଟା ଏତେ ଖରାପ ପିଲା ସିଗାରେଟ୍ ଯଦି ମୁହଁରେ ନେବ ସାର୍ ଧୂଆଁଟା ବାହାରୁନି ମାନେ କୁଆଡ଼ୁ ବାହାରୁନି ସାର୍ ଏତେ ଅଭଦ୍ର ପିଲା। ଠିକ୍ ଅଛି ଆମେ ଚେଷ୍ଟା କରୁଛୁ କିନ୍ତୁ ତା ଗାଡ଼ି ନମ୍ବରଟା କ'ଣ ଟିକେ କହିପାରିବ କି? ସାର୍ ଏତେ ନାସ୍ତା ଚରିତ୍ରର ପିଲାଟା ସେ ସାର୍ ମୁଁ ତା ଗାଡ଼ି ନମ୍ବରଟା ଟୋଟାଲି ମନେ ରଖିନଥାନ୍ତେ ସାର୍ ଆପଣଙ୍କ ପାଇଁ ମୁଁ ମନେ ରଖିଛି ସାର୍ ତା ଗାଡ଼ି ନମ୍ବରଟା ହେଲା 0202149199 ତ ସାର୍ ଏଇଟା ତା ଗାଡ଼ି ନମ୍ବରଟା ସାର୍। ଠିକ୍ ଅଛି ଟୋଟାଲ ଟେନସନ୍ ନିଅନ୍ତୁ ନା ଆମେ ତାକୁ ଏଇଠି ହିଁ ଧରିଦେବୁ ନିଶ୍ଚିନ୍ତ ଆମେ ଦେଖୁଛୁ ଯଦି ଆଗପଟୁ ହେଲା ସେଟା ବି ଧରିଦେବୁ କିଛି ଅସୁବିଧା ନାହିଁ। ସାର୍ ମୁଁ କେନ କହୁଥିଲି କି ସାର୍ ଆପଣ ଗୋଟେ ଗାଡ଼ି ନେଇକି ଯାଉନାହାନ୍ତି କାହିଁ ସାର୍ ତା ଆଗ ଚକାକୁ ଟାଣି ଦେବେ ସାର୍ ସେ ପଡ଼ିଯିବ ସାର୍ ସେ ଆଉ ଡରିଯିବ ସାର୍ ସେ ଦ୍ୱିତୀୟ ଥର ଆଉ ଜାରି ଚଲେଇବାକୁ ଚେଷ୍ଟା କରିବନି ସାର୍ ତା ମନରେ ଗୋଟେ ଭୟ ସୃଷ୍ଟି ହେଇଯିବ ସାର୍ ସେ ଟୋଟାଲି ସେମିତି ମାନିବା ପିଲା ନୁହଁ ସାର୍ ସେ ଗୋଇଠା ଖାଇଲେ ହିଁ ମାନିବ ସାର୍ ଆପଣ ତା ଗାଡ଼ି ଚକାକୁ ଆଗ ଚକାକୁ ଟାଣିକି ନେଇକି ପଲାନ୍ତୁ ସେ ଜୋରରେ ଟାଣିକି ନେଇକି ପଲାନ୍ତୁ ସାର୍ ସେ ଡରିଯିବ ସେ କରନ୍ତୁ। ଆଚ୍ଛା ଇଏ ଆଗରୁ ଗୋଟେ ସେଇ ଗାଡ଼ିର ନମ୍ବର ଗୋଟେ ଆସୁଛି କୁଆଡ଼େ ଯାଉଛୁ ରହିଲୁ ତ ଲାଇସେନ୍ସ ଦେଖା ସବୁ ଦେଖା ହେଲମେଟଟା କରିଦେଇଛୁ କ'ଣ ଆମକୁ ବୋକା ବୋଲି ଭାବୁଛୁ ସବୁ ଦେଖା ମୋତେ କ'ଣ ନେଇଛୁ ନା ନେଇଛୁ ସବୁ। ହଁ ସାର୍ ଦେଖୁନାହାନ୍ତି କେତେ ଅଭଦ୍ର ପିଲା ସାର୍ ଏତେ ଅଭଦ୍ର ପିଲାମାନଙ୍କ ତୁ ଆଇନ ଫାଇନ୍ କିଛି ମାନିବୁନି ଚାଲାନ ଫାଲାନ କିଛି ମାନିବୁନି ଲାଇସେନ୍ସ ଫାଇସେନ୍ସ କିଛି ନେବୁନି ଏମିତି ହେଲମେଟ୍ ଫେଲମେଟ୍ ନ ନେଇକି ପଳାଇବୁ ଏମିତି ଭ୍ୟାଲେଣ୍ଟାଇନ୍ ଡେ ବୋଲି କିଛି ମାନିବୁନି ଆଉ ଏମିତି କ'ଣ ସବୁ ହୁଏ ସାର୍ ତାକୁ ଭଲସେ ମଜା ଚାଖାନ୍ତୁ ସେ ଏମିତି କ'ଣ ଅଭଦ୍ର ଭୟ ହେଉଛି ସାର୍ ଟିକେ ଭଲେକି ତାକୁ ଦେଲେ ସାର୍ ମୋର ସାର୍ ସବୁ ଓକେ ସାର୍ ମୋର ଲାଇସେନ୍ସ ବି ଅଛି ସବୁ ବି ଅଛି ସାର୍ ଆପଣ ମୋତେ କାହିଁ ରଖିଛନ୍ତି ସାର୍ ମୋର ସବୁ ଓକେ ସାର୍ ମୁଁ ଦେଖନ୍ତୁ ସାର୍ ସବୁ ଓକେ ସାର୍ ଆପଣଙ୍କୁ କିଏ ବୋଧେ କ'ଣ ଭଲଭାଲ କିଛି କହିଛି ସାର୍ ମୋର ଆଜି ବହୁତ ଗୋଟେ ଅର୍ଜେଣ୍ଟ କାମ ଅଛି ସାର୍ ମୋତେ ନଗଲେ ସାର୍ ମୁଁ ହଇରାଣ ହେଇଯିବି ସାର୍ ମୋର ବର୍ଷ ପ୍ରେମ ମାନେ ବର୍ଷର କାହାଣୀ ଅଧୁରା ହେଇଛି ସାର୍ ସିଏ ବହୁତ ଚାଲାକ ପିଲାଟା ସାର୍ ଆପଣ ଗୋଟେ କାମ କରନ୍ତୁ ସାର୍ ଆପଣ ତା ପାଚାପଟକୁ ଯାଇକି ତା ଯେଉଁ ଚାକା ଅଛି ସେ ଚାକାରେ କାଣ୍ଟା ଗୋଟେ ପୋଡ଼ି ଦିଅନ୍ତୁ ସାର୍ ଲୁକିଲା କାଣ୍ଟା ଗୋଟେ ନେଇକି ଯାଆନ୍ତୁ ପୋଡ଼ି ଦିଅନ୍ତୁ ଜୋରରେ ପୋଡ଼ିଦେଲେ ସେ ଚାକାଟା ଫାଟିଯାଉ ଚାକାଟା ଫାଟିଗଲେ ସେ ଆଉ ଯାଇପାରିବନି ସାର୍ ଆଉ ଖେଳିପାରିବନି ସେ ଝିଅଙ୍କ ସାଙ୍ଗେ ଖେଳୁଛି ଭ୍ୟାଲେଣ୍ଟାଇନ୍ ଡେ ବୋଲି କ'ଣ ଖେଳିବୁ ତୁ ସେ ଚାକାଟା ପୋଡ଼ିଦେଲେ ତାର ଜଲ୍ଦି ପୋଡ଼ିଦେଲେ। ନାଇଁ ଠିକ୍ ଅଛି ଓକେ ତ ସବୁ ଅଛି ହଉ ଠିକ୍ ଅଛି ତମେ ଯାଅ ଆଉ ଶୁଣୁ ତୁ ଫୋନ୍ଟା ରଖ ନା ଉଠିକି ଯିବି ମୁହଁକୁ ଦି ମୁଥା ମାରିବି ଆଗପଟୁ ଦୁଇଟା ଦାନ୍ତ ଗଳିଯିବ ହଁ ଏଠି ମଜା କରୁଛୁ ଏଠି ଖେଳ ନା କିଛି ଫୋନ୍ ରଖ ଆଉ ଦ୍ୱିତୀୟ ଥର ଫୋନ୍ କରିବୁ ନା ଦେବି ଚଟକଣି ଗୋଟେ ପକେଇକି ଟୋକାଟା ଏଇଠି ଖାସିକି ତା ମେଣ୍ଡୁ ପାଖକୁ ପଳେଇବ ଆଉ ହଁ ଠିକ୍ ଅଛି ଟୁଙ୍ଗ ଟିଙ୍ଗ ଟିଙ୍ଗ
हेलो हेलो पागलखाना कहते कि सर गोटे टोकाटी पागल टोकाटी से जोरे गाड़ी नहीं जाऊँगी सर आप जल्दी ताको धरी पकातु सर जल्दी धरी पकातु सर से पलैब सर जल्दी ताको धरी पकईले सर इंजेक्शन टा पोड़ी देबे ता मुंडरे पोड़ी देबे सर सी बहुत चालाक टोकाटा सर पोड़ी दियंतु जल्दी जल्दी सर ता गाड़ी नंबर टा मु कहूँ आपको भेलेने से ताइने दे मने भेलेने से ताइने